ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦୁନିଆରେ ଏମିତି କିଛି କଥା ନାହିଁ ଯୋଉଟା ମଣିଷ କରିପାରିବନି। ମନୁଷ୍ୟ ପାଇଁ ଅସମ୍ଭବ କହିଲେ କିଛି ନୁହେଁ, କେବଳ ମାନସିକତାର ପରିବର୍ତ୍ତନର ଆବଶ୍ୟକତା ରହିଛି। ଯୋଉଦିନ ମଣିଷ ଚିନ୍ତା କରିବାରେ ପରିବର୍ତ୍ତନ କରିଦେବ ସେଦିନ ସେ ପରିବର୍ତ୍ତନ ହେଇଯିବ। ଆଖି ଖୋଲିଲା ପରେ ରାତି ବି ଦିନକ ହେଇଯାଇପାରେ, ଇଚ୍ଛା କଲେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ଯାଇପାରେ, ଇଚ୍ଛା କଲେ ସ୍ୱର୍ଗରେ ଥିବା ପାରିଜାତ ଫୁଲକୁ ମଧ୍ୟ ନିଜ ହାତରେ ଆଣିପାରେ ମଣିଷ, କିନ୍ତୁ ହାତୀ ପାରେନି। କାରଣ ହାତୀ ତାର ଜୀବନର ପରିଧି ଭିତରେ ବଞ୍ଚିବ, ଡାଳପତ୍ର ଖାଇବ, ଗାଧୋଇବ, ଭୋଜନ ଆଉ ମୈଥୁନକୁ ଛାଡ଼ିଦେଲେ ହାତୀର ଆଉ କିଛି କାର୍ଯ୍ୟ ନାହିଁ। କିନ୍ତୁ ମଣିଷ ପକ୍ଷରେ ସବୁ ସମ୍ଭବ, କିନ୍ତୁ ମଣିଷ କରିପାରିବ ବୋଲି ସେ ଚିନ୍ତା, ସେ ଚେତନା ତା ଭିତରେ ବାରମ୍ବାର ଆଣିବା ଦରକାର। ଉତ୍ତିଷ୍ଠ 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 ଏଇ ଶବ୍ଦକୁ ବାରମ୍ବାର ମାନସିକ ସ୍ତରରେ ଚୈତନ୍ୟ ଶକ୍ତି ଦ୍ୱାରା ଜାଗ୍ରତ କରିବା ଦରକାର, ତାହେଲେ ମଣିଷ ଭିତରେ ପରିବର୍ତ୍ତନ ଆସିଯିବ, ତାର ଯାହା ଇଚ୍ଛା ହବ ସେ ହେଇପାରିବ। ଏ ଦିବ୍ୟ ଚିନ୍ତନ ସହ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 20/9/2018 ଗୁରୁବାର ସୂର୍ଯ୍ୟୋଦୟର ସମୟ ହେଉଛନ୍ତି 5:35, ସୂର୍ଯ୍ୟାସ୍ତର ସମୟ ହେଉଛନ୍ତି 5:44। ଆଜି ମକର ରାଶିରେ ଚନ୍ଦ୍ର ହୋରାତ୍ର ଅବସ୍ଥାନ କରିବେ। ଆଜି ହେଉଛନ୍ତି ଏକାଦଶୀ ତିଥି, ରାତି 1:16 ପରେ ଦ୍ୱାଦଶୀ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ଉତ୍ତରାଷାଢ଼ା, ଦିବା 1:43 ପର୍ଯ୍ୟନ୍ତ, ତାପରେ ଶ୍ରବଣ ଆସିବ। ଆଜି ଅତିଗଣ୍ଡ ଯୋଗ, ରାତି 2:28 ପରେ ସୁକର୍ମା ଯୋଗ ଭୋଗ ହେବେ। ଆଜିର ରାହୁକାଳର ସମୟ ହେଉଛନ୍ତି 10:40 ପର୍ଯ୍ୟନ୍ତ। ଆଜିର ଶୁଭ ସମୟ 5:38-7:14 ଦିନରେ, ଯଦି ନ ପାରିବେ ତେବେ 6:29-9:40 ଭିତରେ ସନ୍ଧ୍ୟା ସମୟରେ ଆପଣ ଯେକୌଣସି ଭଲ କାମ କରିପାରିବେ। ଆଜି ସିଂହ ରାଶିର ଘାତ ଚନ୍ଦ୍ର ଏବଂ ତୁଳା ଓ କୁମ୍ଭ ରାଶି ପାଇଁ ଘାତବାର। ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହଉ ଏ ଆଶା କରି ଆସନ୍ତୁ ଜାଣିବା ଯେ କୋଉ ରାଶି ପାଇଁ କେମିତି ରହିବ ଆଜିର ଦିନଟି। ମେଷରାଶି ଆରମ୍ଭ କରିବା। ମେଷରାଶି ବ୍ୟକ୍ତିମାନେ ଚନ୍ଦ୍ରମାଙ୍କର ଆଜି ପରିବର୍ତ୍ତନ ଘଟିଛି ମକର ରାଶି ପାଇଁ। ଶୁଭଙ୍କ ଆପଣଙ୍କର ନ ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60%। ଆଜି ଅନ୍ୟକୁ ସାହାଯ୍ୟ ଆଉ ସହଯୋଗ କରିବାର ଅନେକ ସାରା ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ନିଜ ପାଇଁ ଯେତିକି ସମୟ ଆପଣ ବ୍ୟତୀତ ନ କରିବେ, ଆଜି ଅନ୍ୟମାନଙ୍କ ପାଇଁ ସେତିକି ସମୟ ବ୍ୟତୀତ କରିବାର ଅନେକ ସାରା ସମ୍ଭାବନା ଦେଖାଯାଉଛନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କିଛି ବି ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଭ୍ ଓ ରୋମାନ୍ସ ପାଇଁ ଦିନଟି ବହୁତ ବଢିଆ ରହିବ। ଏବେ ଜାଣିବା ବୃଷରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ନୂତନ ରାସ୍ତା, ନୂତନ ଦିଶା, ନୂତନ ସମ୍ପର୍କ ଆପଣଙ୍କୁ ଦେଖାଯାଇପାରେ। ସୌଭାଗ୍ୟଦାୟକ ଅଙ୍କ 6 ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60%। ଶୁଭ ଅଙ୍କ 6। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ। ଆର୍ଥିକ ସ୍ଥିତି ସମୃଦ୍ଧ ରହିବ, ଇନକମ୍ ଅଧିକ ରହିବ, ଖର୍ଚ୍ଚ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ବି ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରେମ ପ୍ରଣୟ ପାଇଁ ଦିନଟି ଆପଣଙ୍କ ପାଇଁ ଅନେକ ସୌଭାଗ୍ୟଶାଳୀ ରହିବ। ଜାଣିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ପାଇଁ ଆଜି ଦିନଟି ସୌଭାଗ୍ୟଦାୟକ ରହୁଛନ୍ତି, କିନ୍ତୁ ଟିକେ ବାକ୍ ସଂଯମର ଆବଶ୍ୟକତା ରହିଛି। ସୌଭାଗ୍ୟଦାୟକ ଅଙ୍କ 6 ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଆଜି ଯେତେ ଆବଶ୍ୟକ ସେତିକି କୁହନ୍ତୁ, କେହି କିଛି ନ ପଚାରିଲେ ଆପଣ ଚାହିଁ କିଛି କୁହନ୍ତୁ ନାହିଁ। ଯଦି କିଛି ସମ୍ପର୍କ ବିଗିଡ଼ି ଯାଇଛି ତାକୁ ସମାଧାନ କରିବାକୁ କିମ୍ବା ତିକ୍ତ କରିବାକୁ ଆଜିର ଦିନରେ ଚେଷ୍ଟା କରନ୍ତୁନି, କାରଣ ହାତରୁ ଥରେ ତୀର ଖସିଗଲା ପରେ ହୁଏତ ଶତ୍ରୁପକ୍ଷରେ ବାଜିପାରେ କିମ୍ବା ଅନ୍ୟ କିଛି କ୍ଷତି ସାଧନ ବି କରିପାରେ। ଆପଣ ଚାହିଁଲେ ସେ ତୀରକୁ ଆଉ ଥରେ ପଛକୁ ଟାଣିପାରିବେ। ପାରିବାରିକ ଜୀବନ ଭଲ ରହିଲେ ବୋଲି ଆପଣ କିଛି ପ୍ରେସର ଭିତରେ ରହିପାରନ୍ତି, ଆପଣଙ୍କୁ ସମସ୍ତେ ଦୋଷୀ ଭାବିପାରନ୍ତି। ଆର୍ଥିକ ସ୍ଥିତି ଭଲ ରହିବ, ଇନକମ୍ ଅଧିକ ରହିବ ଖର୍ଚ୍ଚଠୁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ସହଯୋଗୀ ବା ମନୋଯୋଗୀ ହେବେ। ପ୍ରେମ ପ୍ରଣୟ ପାଇଁ ଦିନକୁ ସମ୍ପୂର୍ଣ୍ଣ ଭାବେ ଆଭଏଡ୍ କରନ୍ତୁ। କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ବହୁତ ଦିଗରୁ ସୌଭାଗ୍ୟ ଆଣିବେ। ଶୁଭରଙ୍ଗ ହଳଦିଆ,
ଶୁଭଙ୍କ ତିନି ଭାଗ୍ୟ ରହିବ 60%। ଯେଉଁମାନେ ଅବିବାହିତ ଅଛନ୍ତି ଜୀବନସାଥୀଟିଏ ଖୋଜିବାକୁ ବାରମ୍ବାର ବାରମ୍ବାର ବ୍ୟାକୁଳ ହେଉଛନ୍ତି ନିଜେ କିମ୍ବା ଅଭିଭାବକ ସେମାନଙ୍କର, ଆଜିର ଦିନରେ ସେମାନଙ୍କର ଜୀବନସାଥୀ ବାଛିବାର ଅନେକ ସୁ ଅବସର ଈଶ୍ୱର ପ୍ରଦାନ କରିବେ। ପାରିବାରିକ ଜୀବନ ସମୃଦ୍ଧିମୟ ରହିବ, ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ, ଆର୍ଥିକ ସ୍ଥିତି ସମୃଦ୍ଧ ରହିବ ଏବଂ ଲଭ୍ ଓ ରୋମାନ୍ସ ପାଇଁ ଦିନଟି ଅତି ଉତ୍ତମ ରହିବ। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ସିଂହରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ 4 ଶୁଭରଙ୍ଗ ଲାଲ ଭାଗ୍ୟ ରହିବେ 50%। ସମାଜର କୌଣସି ଜଣେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର କୌଣସି କଥାକୁ ନେଇ ମତମତାନ୍ତର ଘଟିପାରେ। ଯଦି ଆପଣ ପଲିଟିକ୍ସରେ ଅଛନ୍ତି ତେବେ ଆପଣଙ୍କର ଯିଏ ଆପଣଙ୍କର ମୁରବୀ ଭଳି ରହୁଛନ୍ତି ବା ଆପଣଙ୍କର ଯିଏ ପୃଷ୍ଠପୋଷକ ଅଟନ୍ତି ତାଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଟଣାଟଣି ହୋଇପାରେ। କର୍ମକ୍ଷେତ୍ରରେ ମଧ୍ୟ ସହଯୋଗୀମାନେ ଆପଣଙ୍କ ବିରୁଦ୍ଧ ଆଚରଣ କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, କିନ୍ତୁ ଇନକମ୍ ଯେତେ ସହଜରେ ହେବ ଖର୍ଚ୍ଚ ତାଠୁ ଡବଲ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି, ଲଭ୍ ଓ ରୋମାନ୍ସ ପାଇଁ ଦିନଟିକୁ ଆଭଏଡ୍ କରିବା ବେଶୀ ବେଟର ରହିବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 8 ଶୁଭରଙ୍ଗ ଲାଲ ଭାଗ୍ୟ ରହୁଛନ୍ତି 70%। ଆପଣଙ୍କ ସହିତ ଦିନଟି ମଙ୍ଗଳଦାୟକ ରହିଲେ ବି ଆପଣ ଅଯଥାରେ ସମୟର ଅପଚୟ କରିକି ପରେ ଅନୁତାପ କରିବେ। ଆଜି ଜରୁରୀ କାର୍ଯ୍ୟ ନ କରିକି ଅଯଥା କାର୍ଯ୍ୟରେ ମନୋନିଯୋଗ କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିଲେ ଅଯଥାରେ ବା ବଦଖର୍ଚ୍ଚରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଲଭ ଓ ରୋମାନ୍ସ ଏହି ଦିନଟିକୁ ଆଭଏଡ୍ କରିବା ଭଲ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି। ତୁଳାରାଶି ସମ୍ପର୍କରେ ଏବେ ଜାଣିବା, ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 1 ଶୁଭରଙ୍ଗ ଲାଲ ଭାଗ୍ୟ ରହିବ 70%। ଆପଣଙ୍କ ସହିତ ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଆଜି ଦିନର ଅଧିକାଂଶ ସମୟ ଆପଣ ଭଲ ଖାଇବା, ଭଲ ପିନ୍ଧିବା, କିଛି ଘର ସଜାସଜି ସାମଗ୍ରୀ କିଣିବା ବା ନିଜେ ସଜେଇ ହେବା ପାଇଁ କିଛି ସାମଗ୍ରୀ କିଣିବାରେ ଦିନଟିକୁ ବ୍ୟତୀତ କରିପାରନ୍ତି। ଆଜି ଅନେକ କିଛି ନୂଆ ସମ୍ପର୍କ ଆପଣଙ୍କ ସହିତ ଯୋଡ଼ି ହୋଇଯାଇପାରେ। କର୍ମଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ପାରିବାରିକ ଜୀବନ ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ କମ୍ ମନୋଯୋଗ କରିବେ, ଅଧିକ ଏଣ୍ଟରଟେନମେଣ୍ଟ ଲାଇନ୍ ପ୍ରତି ଇଣ୍ଟରେଷ୍ଟେଡ୍ ହେବେ, କିନ୍ତୁ ଲଭ୍ ଓ ରୋମାନ୍ସ ପାଇଁ ଦିନଟି ଗୋଟିଏ ବ୍ୟାପ୍ତ ପରିସର ତିଆରି କରିବ। ଜାଣିବା ବିଚାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଚାରାଶିର ବ୍ୟକ୍ତିମାନେ ତୃତୀୟସ୍ଥ ଚନ୍ଦ୍ର ଆପଣଙ୍କ ପାଇଁ ସୌଭାଗ୍ୟଦାୟକ, କାରଣ ମଙ୍ଗଳ ଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ଯଦି ବା ଫାୟାର ଆଉ ୱାଟରର କମ୍ବିନେସନ ଆଣେ। ସୌଭାଗ୍ୟଦାୟକ ଅଙ୍କ 9 ଶୁଭରଙ୍ଗ ଧଳା ଭାଗ୍ୟ ରହିବ 60%। ଆପଣଙ୍କ ସହିତ ପୁରା ଜୋସ୍ରେ ମର୍ଣ୍ଣିଂ କାମ ଆରମ୍ଭ କରିବେ, ସନ୍ଧ୍ୟାବେଳକୁ ଫୁସ୍ ହୋଇଯିବ। ଆଜି ପ୍ରତିଟି କାମ ଆପଣ ଓକେ ଓକେ ଭିତରେ ହିଁ ରହିପାରନ୍ତି। ଆଜି ନିଜେ ହିଁ ନିଜକୁ ଦୋଷ ଦେବେ, ଅନ୍ୟମାନଙ୍କୁ ଦୋଷ ଦହିବା ଆପଣଙ୍କ ବସ୍ର କଥା ହେବନି। ପାରିବାରିକ ଜୀବନ ଭଲ ରହିଲେ ବି ସାମାନ୍ୟ ମାତୃଦିଷ୍ଟ ଆପଣଙ୍କୁ ଦେଖାଦେଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ଏଥିପାଇଁ ରହିବ ଯେ ଆପଣ ଆର୍ଥିକ ଅନାଟନରୁ ମୁକ୍ତ ହେବା ରାସ୍ତାଟିଏ ଖୋଜି ପାଇବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ ଏବଂ ଲଭ୍ ରୋମାନ୍ସ ପାଇଁ ଦିନଟି ବିଶେଷ ଭାବରେ ଉପଯୋଗୀ ରହିବ। ଏବେ କୁମ୍ଭରାଶି ସମ୍ପର୍କରେ ଜାଣିବାର ସମୟ। କୁମ୍ଭରାଶିର ବ୍ୟକ୍ତିମାନେ ସୌଭାଗ୍ୟଦାୟକ ଅଙ୍କ 8 ଶୁଭରଙ୍ଗ ଲାଲ ଭାଗ୍ୟ ରହିବ 70%। ଆପଣଙ୍କ ସହିତ ଆଜି ଆପଣ ପୁରା ଜୋସ୍ ପାଇବେ କିଛି ଗୋଟେ କାର୍ଯ୍ୟ କରିବା ପାଇଁ। ଦୀର୍ଘ ଦିନ ଧରି ଆପଣ ଗୋଟିଏ କାର୍ଯ୍ୟରେ ଫସି ଯାଇଥିଲେ ବା କୌଣସି ଗୋଟେ ଅସୁବିଧାରେ ଫସି ଯାଇଥିଲେ, ତାକୁ ସେ ଅସୁବିଧାରୁ ବାହାରିବାର ଗୋଟିଏ ରାସ୍ତା ଈଶ୍ୱର ଆପଣଙ୍କୁ ପ୍ରଦାନ କରେ। ଦୀର୍ଘ ଦିନର ତିକ୍ତ ସମ୍ପର୍କ ମଧୁର ହେବାର ଅନେକ ସମ୍ଭାବନା ଦେଖାଦେବ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର କୌଣସି ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ହେବେ ଏବଂ ଯେଉଁମାନେ ଲଭ୍ ଓ ରୋମାନ୍ସ ପାଇଁ ଇଚ୍ଛା ରଖନ୍ତି ସେମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ। ଅନ୍ତିମ ରାଶି ମୀନରାଶି ସମ୍ପର୍କରେ ଜାଣିବା, ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 5 ଶୁଭରଙ୍ଗ ହଳଦିଆ ଭାଗ୍ୟ ରହିବ 60%। ଆଜି ଆପଣ କିଛି ନୂତନ ବେପାର ବା ନୂତନ କିଛି ବିଦ୍ୟା ହାସଲ କରିପାରନ୍ତି। କ୍ରିଏଟିଭିଟି ଲାଇନ୍ ସହିତ ଜଡ଼ିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ବିଶେଷ ଭାବରେ ଉପଯୋଗୀ ରହିବ। ମୁଖାପିନ୍ଧା ମଣିଷମାନଙ୍କୁ ଚିହ୍ନିବାର ଅବସର ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ସମୃଦ୍ଧ ରହିବ,
अधिक इनकम रहिब व्यय परिमाण कम रहिब स्वास्थ्य सचेतनतार कोनोसे आवश्यकता नाही भाग्य रहिब जितु आपनक सहित लाभ रोमांस पै मते दिन रखि समय आपन व्यतीत करि पारंती एबे समय हिची आजिर विशेष उपाय संपर्क करे जानिबा पाई आजिर विशेष उपाय गुटे छुटिया प्रतिकार शत्रु वृद्धि होउचंती आपण जेते भी चेष्टा कले शत्रु को प्रशमित करि परु नाहंती तबे गुटे छुटिया काम दि करंतु देखि अल्प दिन भीतर शत्रु गुड बाय टाटा सलाम कहि आपन को पळीबे सुंदरकांड पाठ कौनसी बजरंग बाली मंदिर करूँ ता सहित ये 21 डेज प्रक्रिया 21 दिन पर्यटन सुंदरकांड पूरा अध्याय को प्रत्येक दिन पाठ करूँ वेजिटेरियन रही एक तुलसी पत्र नहीं कि बजरंग बाली को प्रदान करते जो राम लेखिपारे तुलसी काठ अत्यंत सौभाग्यदायक रही सारी शो को एंड अप कर देखा आसंता का आज राशिफल आउ एक फ्रेश एपिसोड रोचे नमस्कार।